ଜୟ ଜଗନ୍ନାଥ ସ୍ୱାମୀ ନୟନଂ ପଥଗାମୀ ଭବତୁ ମେ। ବୃହସ୍ପତି ଚଳନ ହେଲେ ବୃଷ ରାଶିକି। ତେବେ ଏଇ ପରିପ୍ରେକ୍ଷୀରେ ଏ ଯେଉଁ ମେଷ ରାଶି ପାଇଁ, ତାହେଲେ ମେଷଠାରୁ ଦ୍ୱିତୀୟ ବୃହସ୍ପତି, ତାର ତ ଧନ ଲାଭ ହେବ। ଆମେ ସାଧାରଣତଃ ଏତିକି କଥା ଜାଣିପାରିଲେ। କିନ୍ତୁ ମେଷ ରାଶି କହିଲେ 1/1, 2/1, 3/1। 1/1 କଲେ ଅଶ୍ୱିନୀ ସହିତ ମେଷ, 2/1 କଲେ ଦ୍ୱିଜା ସହିତ ମେଷ, 3/1 କଲେ କୃତିକା ମେଷ। ତାହେଲେ ଏଇ ଯେଉଁ ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ ଫଳ କ'ଣ ପାଇବେ? ଟୋଟାଲି ମେଷ ରାଶି ଦ୍ୱିତୀୟ ବୃହସ୍ପତି ହେଇଥିବା ହେତୁ ଧନ ଲାଭ ହେବ, ମାନେ ଶୁଦ୍ଧି ଅଛନ୍ତି ବୋଲି। କିନ୍ତୁ 1/1 ମେଷ ନକ୍ଷତ୍ର ହିସାବରେ ଦେଖିବା, ସେଠି 2 ସହିତ 6ର ଫଳ ମିଳିବ। ତାର ଧନ ଲାଭ ହେବ, ଶରୀର ସୁସ୍ଥ ରହିବ, ନିରୋଗୀ ଜୀବନଯାପନ କରିବେ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଯେଉଁ ପଡ଼ିଶା ବିଦ୍ରୋହ, ଆପୋଷକର ବୁଝାମଣାର ବାଟ ଖୋଲୁନଥିଲା, ତାହା ଖୋଲିବ। ଦୀର୍ଘ ଦିନ ଧରି ଯେଉଁ ଶାରୀରିକ ପୀଡ଼ା ଅନୁଭବ କରୁଥିଲେ, ତାହା ଯେକୌଣସି ଉପଚାର ଦ୍ୱାରା ଫଳବତୀ ଲାଭ ହେବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେଇ ଦ୍ୱିତୀୟ ବୃହସ୍ପତିର ଫଳ ମିଳିବ, କିନ୍ତୁ ପଞ୍ଚମର ଫଳଟି ମିଳିବ। ନକ୍ଷତ୍ର ହିସାବରେ କ'ଣ ଧନ ମିଳିବ? ସମ୍ମାନ, ସନ୍ତାନ ଲାଭ ବା ଯୋଗ୍ୟ ବିବେଚିତ ହେବେ। ଆପଣ ଗୋଟେ କିଛି କର୍ମ କରିଥିବେ, ଯେଉଁ କର୍ମ ନେଇ ଆପଣ ସମାଜ ଦ୍ୱାରା କିଛି ଆଦୃତ ହୋଇପାରନ୍ତି, ଆପଣଙ୍କ ଛାତ୍ରଛାତ୍ରୀମାନେ ଆଦୃତ ହୋଇପାରନ୍ତି ବା ଆପଣ ସନ୍ତାନ ଲାଭ ହୋଇପାରନ୍ତି। ଦୀର୍ଘ ଦିନ ଧରି ସନ୍ତାନ ଯଦି ଲାଭ ହେଉନଥିବ, ତାହେଲେ ସନ୍ତାନ ଲାଭ ହୋଇପାରେ, କିମ୍ବା ଆପଣଙ୍କ ସନ୍ତାନମାନେ ସମାଜରେ କିଛି କୃତକାର୍ଯ୍ୟ ହେବେ, ଆପଣଙ୍କୁ ସମ୍ମାନର ହକଦାର ଆପଣ ହେଲେ। 3/1 ସେଇ ଦ୍ୱିତୀୟ ବୃହସ୍ପତି ହେବ, କିନ୍ତୁ 4 ନକ୍ଷତ୍ର ଫଳ ମିଳିବ। ବୁଝିହେଉଛି କ'ଣ? ତାର ତ ଧନ ଆସିବ, ଯାନ, ଭୂମି, ଗୃହ, ବିଦ୍ୟା ଦିଗରେ କିଛି ବ୍ୟୟ କରିବେ। ସେ ଯେଉଁ ପଇସାଟି, ଅର୍ଥଟି ବ୍ୟୟ କରିବେ, ତାହା ଶୁଭ ହେବ। ତା ଅର୍ଥ ଅଧ୍ୟୟନ ଅଧ୍ୟାପନ ପାଇଁ ଉଚ୍ଚ ବୈଷୟିକ ଜ୍ଞାନ, କିମ୍ବା ଭୂମିଟିଏ କ୍ରୟ କଲେ, କିମ୍ବା ଘରଟିଏ କଲେ, କି ପୁରାତନ ଘରକୁ ଟିକେ ସଂଶୋଧନ କରି ଆଉ ଝାଡ଼ିଲେ, କି ଘର ପାଇଁ ଭଲ ଭଲ ଦାମିକିଆ ଜିନିଷ କିଛି କ୍ରୟ କରି ଆଣିଲେ, ଇଏ ହେଉଛି ତା'ର ମାଧ୍ୟମ। ମୋଟାମୋଟି କହିବାକୁ ଗଲେ ମେଷ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ନକ୍ଷତ୍ର ଯେଉଁ ତିନୋଟି ରହିଲା, ତା ପାଇଁ କ'ଣ କ'ଣ ଫଳ ମିଳିବ, ଇଏ ଆପଣମାନଙ୍କର ମତାମତ ଅନୁସାରେ ମୁଁ କହୁଅଛି। ଏହାପରେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ତେବେ ରହୁଅଛି, ଭିଡ଼ିଓଟି କିଭଳି ଲାଗିଲା ଆପଣମାନଙ୍କର ସୁମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।